उत्कट ହୋଇଛି ଜଳ ସମସ୍ୟା। ପୋଖରୀ ପାଣି ପାଲଟିଛି ସାହା ଭରସା। ଟୋପାଏ ପାଣି ପାଇଁ ଲୋକେ ହନ୍ତସନ୍ତ। ଦେଖନ୍ତୁ କିଭଳି ଦୂଷିତ ଜଳ ପୋଖରୀରୁ ବୋହି ନେଉଛନ୍ତି ଗ୍ରାମବାସୀ, ଆଉ ଏଭଳି ଜଳ ବ୍ୟବହାର କଲେ ରୋଗରେ ପଡ଼ିବା ଥୟ। ଏ ଦୃଶ୍ୟ ହେଉଛି ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକର। ଦୁଇଟି ବ୍ଲକ ଅନ୍ତର୍ଗତ 48ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଅଧିକାଂଶ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏ ସବୁ ପଞ୍ଚାୟତରେ ଥିବା ପାନୀୟ ଜଳ ପ୍ରକଳ୍ପରୁ ଲୌହ ମିଶ୍ରିତ ପାଣି ବାହାରୁଛି, ଫଳରେ ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଗଡ଼ିଆରୁ ଯାଇକି ପାଣି ଫାଣି ଆଣୁଛୁ, ଆଣିକି ସିଝେଇ ସାଜେ ପିଉଛୁ, ପେଟ ଯନ୍ତ୍ରଣା ହେଉଛି, ଆଡ଼େ ଭଲ ମନ୍ଦ ହେଉଛି ଆମର, ଆଉ କ'ଣ କରିବୁ? ଆମେ ତ ସେମିତି ଚଳିଛୁ, ଆମ କଥା କେଉଁ ବୁଝୁଛନ୍ତି ସାର୍? କେହି ବି ବୁଝୁନାହାନ୍ତି, ଆମେ କ'ଣ କରିବୁ? ଆମେ 150 ଲୋକ ଏଠି ଚଳୁଛୁ ଆଉ। ଯୋଜନା ଯୋଜନା ଦୂରରେ ଯୋଜନା, ସରକାର ଯୋଜନା ତ କରିଛନ୍ତି, ମାତ୍ର ଏହାର କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନବାଚୀ। ଘରେ ଘରେ ପହଞ୍ଚିବ ପାନୀୟ ଜଳ, ଏହା କେବଳ କାଗଜ କଲମରେ ସୀମିତ ରହିଛି। ଟୋପାଏ ଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ କେନ୍ଦ୍ରାପଡ଼ାରେ କମୁଛି ମଧୁର ଜଳସ୍ତର, ତେବେ ଖୁବ୍ ଶୀଘ୍ର ବ୍ରାହ୍ମଣୀ ନଦୀରୁ ଘରେ ଘରେ ପାଣି ଯୋଗାଯିବ ବୋଲି ରାଜନଗର ବିଧାୟକ ଧ୍ରୁବଚରଣ ସାହୁ କହିଛନ୍ତି। ଏଇଭଳିଆ ପରିସ୍ଥିତିରେ ସରକାର କେନ୍ଦ୍ରାପଡ଼ା ଜିଲ୍ଲାକୁ ୱାଟର ସ୍କାର୍ସିଟ୍ ଜିଲ୍ଲା ଭାବରେ ଘୋଷଣା କରିଥିବାରୁ ଆମ ଜିଲ୍ଲାରେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଜରିଆରେ ବ୍ରାହ୍ମଣୀ ନଈରୁ ପାଣି ନେଇ ତାକୁ ଟ୍ରିଟମେଣ୍ଟ କରିକି ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ରାଜନଗରରେ ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସରକାର ଏବେ ଟେଣ୍ଡର କରିବାକୁ ଯାଉଛନ୍ତି, ଆମର ଶ୍ରୀରାମପୁର ପାଖରୁ ଯେଉଁ ବ୍ରାହ୍ମଣୀ ନଈରୁ ପାଣି ଯାଇକି ସେଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେଥିରେ ରାଜନଗରର 29ଟା ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର 11ଟା ପଞ୍ଚାୟତକୁ କଭର କରାଯାଇଛି, ସେଥିରେ ଇଏ ପଞ୍ଚାୟତ ସବୁ ପାଣି ପାଇବେ। କାମରେ ଆସୁନି ବସୁଧା ଜଳ ଯୋଗାଣ ଯୋଜନା, ପାଣି ପରି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ମିଳୁନି ମୁନ୍ଦାଏ ପାଣି। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।